ଆପଣଙ୍କ ପ୍ରିୟ ରଫଖାତା ତରଫରୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ମାଆଙ୍କ ପାଖରେ ପିଲେ ଗୋଟେ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ ସାଇଲେନ୍ସ ଓଭର ମା। ଦେଖ ପିଲେ, ରଫଖାତାକୁ ସବସ୍କ୍ରାଇବ ଆଉ ସେୟାର ଆଣ୍ଡ ଲାଇକ୍ କରିବାକୁ ପିଲେ ଭୁଲିବ ନାହିଁ। ତାହେଲେ ଆଜି ଆମେ ପଢ଼ିବା ଯେ ନବମ ଶ୍ରେଣୀର ବହୁତ ପିଲାଙ୍କର ଆକାଶ, ପର୍ଟିକୁଲାର ଆକାଶ ଗୋଟେ ପିଲା ଯାଜପୁର, ତାର ବହୁତ ଅନୁରୋଧ, ସବୁ ପିଲାଙ୍କର ମଧ୍ୟ ଅନୁରୋଧ, ରାନୀର ଅନୁରୋଧ ଯେ ସାର୍ ଜୈବ ବିବିଧତା ପଢ଼ାନ୍ତୁ ସାଇନ୍ସ ଟୁ। ଦେଖ, ଫିଜିକାଲ ସାଇନ୍ସ ଆମେ ପଢ଼େଇଥିଲେ, ତେଣୁ ଲାଇଫ୍ ସାଇନ୍ସ ପଢ଼େଇବା। ତେଣୁ ଏ ଲାଇଫ୍ ସାଇନ୍ସରେ ତୁମର ଅଛି ଉଦ୍ଭିଦ ବିଜ୍ଞାନ ଆଉ ଜୀବ ବିଜ୍ଞାନ, ତେଣୁ ଉଦ୍ଭିଦ ଉପରେ ପଢ଼ିବା ଏବଂ ପ୍ରାଣୀ ଉପରେ ମଧ୍ୟ ପଢ଼ିବା। ତେଣୁ ଏ ଦୁଇଟା ସାଇନ୍ସକୁ ନେଇକି ଆମର ଲାଇଫ୍ ସାଇନ୍ସ ପିଲେ ପୁସ୍ତକଟି ଗଠିତ ହୋଇଛି। ତେଣୁ ଆଜି ଆମେ ପଢ଼ିବା ଜୈବ ବିବିଧତା ବା ପ୍ରଥମ ଅଧ୍ୟାୟ, ବା ତାକୁ ଇଂଲିଶରେ କହନ୍ତି ବାୟୋଡିଭର୍ସିଟି। ତାହେଲେ ପିଲେ, ଜୈବ ବିବିଧତା କ'ଣ? ଦେଖ, ପୃଥିବୀ ଗୋଟିଏ ସୁନ୍ଦର ଗ୍ରହ, ସବୁଜ ଗ୍ରହ, ତାରି ଭିତରେ 3600 କୋଟି, ଇଏ ପୌରାଣିକ ମତରେ 3600 କୋଟି ଜୀବ ଯାବ ଇଏ ଜୀବ ବସବାସ କରନ୍ତି। ତେଣୁ ଆମେ ଗୋଟିଏ ପରିସ୍ଥାନରେ ଏତେ ପ୍ରକାର ଜୀବ ବସବାସ କରୁଛେ, ତେଣୁ ଆମ ପ୍ରତ୍ୟେକ ଜୀବ ପ୍ରତ୍ୟେକ ଜୀବଙ୍କ ଠାରୁ କିଛି ପାର୍ଥକ୍ୟ ରହିଛି। ଦେଖ, ଯେପରି ମୁଁ ତୁମକୁ ଗୋଟେ ଉଦାହରଣ ଦେବି, ମାଙ୍କଡ଼ ଆଉ ମଣିଷ ଭିତରେ ବହୁତ ପାର୍ଥକ୍ୟ ବା ସାମଞ୍ଜସ୍ୟ ରହିଛି, ଆମେ ତାକୁ ଜୈବ ବିବିଧତା ସେ ପାର୍ଥକ୍ୟକୁ। ଗାଈ ମଧ୍ୟରେ ଚିନ୍ତା କର, ଦେଶୀ ଗାଈ ଜର୍ସି ଗାଈ, ତେଣୁ ଗାଈ ସେମ୍, ଗାଈ ଏକାପରି ଦେଖିବାକୁ, କିନ୍ତୁ ସେଠି ଜର୍ସି ଗାଈ ଆଉ ଦେଶୀ ଗାଈ ମଧ୍ୟରେ ମଧ୍ୟ କିଛି ଫରକ ରହିଛି। ତେଣୁ ପ୍ରତ୍ୟେକ ଜୀବ ମଧ୍ୟରେ କିଛି ଫରକ ରହିଛି। ତେଣୁ ବୈଜ୍ଞାନିକମାନେ ଆଗେ ତାରି ଉପରେ ଅନୁଧ୍ୟାନ କରିଛନ୍ତି, କାରଣ ସେ ଅନୁଧ୍ୟାନ ନକଲା ପର୍ଯ୍ୟନ୍ତ ସେ ତୁମର ଏ ବିଷୟ ପଢ଼େଇବା ସମ୍ଭବପର ନୁହେଁ। ତେଣୁ ପିଲେ, ତୁମକୁ ଗୋଟିଏ କଥା ମୁଁ କହୁଛି ଯେ ଆମ ଏଇ ପୃଥିବୀ ଗୋଟେ ଗ୍ରହ, ତା ଦେହରେ ବୃହତକାୟ ଜୀବ ମଧ୍ୟ ଅଛନ୍ତି, କ୍ଷୁଦ୍ରକାୟ ଜୀବ ମଧ୍ୟ ଅଛନ୍ତି। ତୁମକୁ ଏବେ କହିବି, ଯେମିତି ଗୋଟେ ଭାଇରସ୍ ସୃଷ୍ଟି ହେଇଛି କରୋନା COVID-19, ସେ ପିଲେ ଏତେ କ୍ଷୁଦ୍ର ଯେ ସେ ଆମକୁ ଖାଲି ଆଖିରେ ଦେଖାଯିବ ନାହିଁ, ଇଲେକ୍ଟ୍ରୋ ମାଇକ୍ରୋସ୍କୋପରେ ମଧ୍ୟ ଦେଖାଯାଉଛି। ତେଣୁ ସେହିପରି ଆମେ ଆଜି ପଢ଼ିବା ପ୍ରଥମ 1 ନମ୍ବର ପ୍ରଶ୍ନ ଲେଖ, ମୁଁ ବେଶୀ ଗପୁନି, ଆମ ପାଖରେ ସମୟ କମ୍, ତେଣୁ ତୁମେ କ୍ୱେଶ୍ଚିନ୍ ଓରିଏଣ୍ଟେଡ଼୍ ହୁଅ। 1 ନମ୍ବର ପ୍ରଶ୍ନ ଲେଖ ଯେ ପୃଥିବୀ ପୃଷ୍ଠରେ ଅସଂଖ୍ୟ ଜୀବମାନଙ୍କର ମଧ୍ୟରେ ଡ୍ୟାସ୍ ସବୁଠାରୁ ଛୋଟ ଜୀବ, ଲେଖ। 1 ନମ୍ବର ପ୍ରଶ୍ନ, ପୃଥିବୀ ପୃଷ୍ଠରେ ଥିବା ଅସଂଖ୍ୟ ଜୀବମାନଙ୍କ ମଧ୍ୟରେ ଡ୍ୟାସ୍ ସବୁଠାରୁ କ୍ଷୁଦ୍ରତମ ଜୀବ, ଲେଖିଲେ ପିଲେ ଡ୍ୟାସ୍ ଜାଗାରେ ଲେଖ ବ୍ୟାକ୍ଟେରିଆ। ତାପରେ ପିଲେ ଦେଖ, ଏହା ଏଇ ଯେଉଁ ବ୍ୟାକ୍ଟେରିଆ ରହିଲା, ଏହା ଆମକୁ ଖାଲି ଆଖିରେ ଦେଖାଯାଏ ନାହିଁ। ତାପରେ 2 ନମ୍ବର ପ୍ରଶ୍ନ ଲେଖ, ଏହାର ଦୈର୍ଘ୍ୟ ଆଉ ପ୍ରସ୍ଥକୁ 2 ନମ୍ବର ପ୍ରଶ୍ନ ଲେଖ ପିଲେ, ବ୍ୟାକ୍ଟେରିଆର ଦୈର୍ଘ୍ୟ ପ୍ରସ୍ଥକୁ ଡ୍ୟାସ୍ ଏକକରେ ପ୍ରକାଶ କରାଯାଏ, ଲେଖିଲେ ପିଲେ ଡ୍ୟାସ୍ ଏକକରେ ପ୍ରକାଶ କରାଯାଏ, ଲେଖ ମାଇକ୍ରୋମିଟର ଏକକରେ, କେଉଁ ଏକକରେ? ମାଇକ୍ରୋମିଟର ଏକକରେ ପ୍ରକାଶ କରାଯାଏ। 3 ନମ୍ବର ପ୍ରଶ୍ନ ଲେଖ, 1 ମାଇକ୍ରୋମିଟର ଡ୍ୟାସ୍ ମିଟର, ହେଲେ 1 ମାଇକ୍ରୋମିଟର ହେଉଛି 10^-6 ମିଟର, ଲେଖିଲେ ପିଲେ। ସେହିପରି ତୁମେ ଅନ୍ୟ ମଧ୍ୟ ବୃହତକାୟ ଜୀବ ଅଛନ୍ତି, ତିମି ଆଉ ଆମର ଯେମିତି ଡାଇନୋସର, ତେଣୁ ତାଙ୍କର ଦୈର୍ଘ୍ୟକୁ ଆମେ ମିଟର ବା କିଲୋମିଟର ଏକକରେ ମାପିଥାଉ, ମିଟର ଏକକରେ ସାଧାରଣତଃ ଆମେ ମାପିଥାଉ। ଶାଗୁଆନ ଟିକ୍ ଗଛ ଆମେ ସବୁ ଜାଣିଛେ, ଉଦ୍ଭିଦ ଉପରେ ବିଶେଷ ପଢ଼ିବା। ତାହେଲେ ପିଲେ ଗୋଟେ କଥା ମନେ ରଖ, ଆମର ଶାଗୁଆନ ବା ଟିକ୍ ଗଛ କେତେରୁ କେତେ ବର୍ଷ ମଧ୍ୟ ପର୍ଯ୍ୟନ୍ତ ବଞ୍ଚି ରହେ ଆମେ ଉଦ୍ଭିଦ ଉପରେ ଟିକେ ଅନୁଧ୍ୟାନ କରିବା। ତେଣୁ ପୃଥିବୀରେ ଯେତେ ଜୀବ ଅଛନ୍ତି ଆମେ ତାଙ୍କ ବିଷୟରେ ଅନୁଧ୍ୟାନ କରିବାକୁ ଆମେ ଲାଇଫ୍ ସାଇନ୍ସ ପଢ଼ୁଛେ। ତେଣୁ ପ୍ରଥମେ ଆମେ ଉଦ୍ଭିଦ ଉପରେ ଅନୁଧ୍ୟାନ କରିବା, ତାପରେ ପ୍ରାଣୀ ଉପରକୁ ଯିବା। ତାହେଲେ ଗୋଟିଏ କଥା, 4 ନମ୍ବର ପ୍ରଶ୍ନ ଲେଖ, ଶାଗୁଆନ ବା ଟିକ୍ ଗଛ ଡ୍ୟାସ୍ରୁ ଡ୍ୟାସ୍ ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହେ, ପିଲେ ଲେଖିଲ। ତେଣୁ ଭିଡ଼ିଓଟିକୁ ଦେଖିପିଲେ ଲାଇକ୍ ସବସ୍କ୍ରାଇବ ଆଉ ସେୟାର କରିବାକୁ ପିଲେ ଭୁଲିବ ନାହିଁ। ମୋର ପିଲାମାନଙ୍କୁ ବିଶେଷ ବିଶେଷ ଅନୁରୋଧ, ଲାଇକ୍ ସେୟାର ସବସ୍କ୍ରାଇବ କରିଗଲେ ଟିକେ କଲେ ଆମ ପ୍ରତି ସେଇଟା ଆଶୀର୍ବାଦ ସ୍ୱରୂପ ହେବ। ତେଣୁ ସେଥିପାଇଁ ମୁଁ ତୁମକୁ ବିଶେଷ ଅନୁରୋଧ କରୁଛି ପିଲେ, 4 ନମ୍ବର ପ୍ରଶ୍ନ ଲେଖ, ଶାଗୁଆନ ବା ଟିକ୍ ଗଛ ଡ୍ୟାସ୍ରୁ ଡ୍ୟାସ୍ ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହେ।
ଲେଖ ଶାଗୁଆନ ବା ଟିକ୍ ଗଛ 100 ରୁ 150 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହେ। ଲେଖିଲ ପିଲେ ତାପରେ 5 ନମ୍ବର ପ୍ରଶ୍ନ ଲେଖ ଇଏ କଲିକତା ବଟନିକାଲ ଗାର୍ଡେନରେ 5 ନମ୍ବର ପ୍ରଶ୍ନ ପିଲେ ଇଏ କୋଲକାତା ବଟନିକାଲ ଗାର୍ଡେନରେ ବଟବୃକ୍ଷ 50 ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ବଞ୍ଚି ରହି କୋଲକାତା ବଟନିକାଲ ଗାର୍ଡେନରେ ବଟବୃକ୍ଷ 50 ବର୍ଷରୁ ଅଧିକ ସମୟ ବଞ୍ଚି ରହେ ପିଲେ 200 ବର୍ଷରୁ ଅଧିକ ବର୍ଷ ବଞ୍ଚି ରହେ। ତାହେଲେ 5 ନମ୍ବର ପିଲେ ଗଲା ସେମିତି ଆମେ କେତେକ ଜୀବଙ୍କ ମାନଙ୍କ ବିଷୟରେ ଆମେ ଟିକେ ସମ୍ୟକ ଧାରଣା ମୁଁ ଦେଉଛି ତୁମକୁ ତୁମ ବହି ଅନୁସାରେ ଯାହା ଅଛି। ତାପରେ ପିଲେ କଇଁଛ ପ୍ରାୟ କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହି କହିଲ ପିଲେ 200 ବର୍ଷ ଲେଖ। 6 ନମ୍ବର ପ୍ରଶ୍ନ ଲେଖ କଇଁଛ ପ୍ରାୟ 50 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହେ ଲେଖ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହେ କିଏ କଇଁଛ। ତେଣୁ ଏହିପରି ଶୁଆର ରଙ୍ଗ ଦେଖ କେମିତି ସବୁଜ ହୋଇଛି ମୟୂରର ପୁଚ୍ଛର ରଙ୍ଗ ବେଶ ଆକର୍ଷଣୀୟ କିପରି ହୋଇଛି କେଉଁ ବିଭିନ୍ନ ପ୍ରକାର ସେଇ ମନ୍ଦାର ଫୁଲ ଦେଖୁଛ ମନ୍ଦାର ଫୁଲର ବିଭିନ୍ନ ପ୍ରକାର ରଙ୍ଗ ଅଛି। ତେଣୁ ଏଗୁଡ଼ିକ ଆମକୁ ତାକୁ କହିବା ଜୈବ ବିବିଧତା। ତାହେଲେ ତୁମେ ଏଇଠି ଲେଖ ଜୈବ ବିବିଧତା ବା ଜୀବଜଗତର ବିବିଧତା କହିଲେ କ'ଣ ବୁଝ। 7 ନମ୍ବର ପ୍ରଶ୍ନ ଲେଖ ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଜୈବ ବିବିଧତା ବା ଜୀବଜଗତର ବିବିଧତା କହିଲେ କ'ଣ ବୁଝ। 7 ନମ୍ବର ପ୍ରଶ୍ନ ଲେଖ ପିଲେ ତାପରେ ଉତ୍ତର ଲେଖ ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହ ଅବସ୍ଥାନକୁ ଜୀବ ବିବିଧତା ବା ଜୈବ ବିବିଧତା କହନ୍ତି। ଆଉ ଥରେ ଲେଖ 7 ନମ୍ବର ଉତ୍ତର ମାନେ ଉତ୍ତର ପୁଣି ଡାକି ଦେଉଛି ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହ ଅବସ୍ଥାନକୁ ଜୀବ ବିବିଧତା ବା ଜୈବ ବିବିଧତା କହନ୍ତି। ଦେଖ ଆମ ଭିତରେ ବହୁତ ପାର୍ଥକ୍ୟ ଅଛି କିନ୍ତୁ ଆମେ ପରିବେଶରେ ସମସ୍ତେ ଏକାଠି ବସବାସ କରୁଛେ ତେଣୁ ଏଇଟାକୁ ଆମେ କହିବା ବାୟୋଡାଇଭର୍ସିଟି ବା ଜୈବ ବିବିଧତା। ତାପରେ ଦେଖ ପୃଥିବୀର ପ୍ରତ୍ୟେକ ପ୍ରାକୃତିକ ପରିବେଶ 7 ନମ୍ବର ପ୍ରଶ୍ନ ପିଲେ ଗଲା 8 ନମ୍ବର ପ୍ରଶ୍ନକୁ ଆସ ପୃଥିବୀରେ ପ୍ରତ୍ୟେକ ପ୍ରାକୃତିକ ପରିବେଶ ଯଥା ଜଙ୍ଗଲ ପାହାଡ଼ ପର୍ବତ ନଦୀ ହ୍ରଦ ସମୁଦ୍ର ମରୁଭୂମି ବରଫାବୃତ ଅଞ୍ଚଳ ଇତ୍ୟାଦିରେ ବସବାସ କରୁଥିବା ଜୀବଜଗତର ବିବିଧତା ପୂର୍ଣ୍ଣ ମାତ୍ରାରେ ପରିଲକ୍ଷିତ ହୋଇଥାଏ। ତୁମେ ଜାଣିଛ ହିମାଳୟ ଗୋଟେ ବରଫାବୃତ ଅଞ୍ଚଳ ସେଠି ମଧ୍ୟ ଚମରି ଗାଈ ଦେଖାଯାଆନ୍ତି। ତେଣୁ ପରିବେଶ ସହିତ ଖାପ ଖୁଆଇ ଜୀବ କିପରି ତାର ବଞ୍ଚିପାରିବ ସେଥିପାଇଁ ପ୍ରକୃତି ହିଁ ସୃଷ୍ଟି କରିଛି। ତେଣୁ ପ୍ରକୃତିକୁ ଆମେ ଈଶ୍ୱର ତୁଲ୍ୟ ଆମେ ଭାବୁ ତେଣୁ ପ୍ରକୃତି ଆମର ଈଶ୍ୱର ତେଣୁ ପ୍ରକୃତିକୁ ଆମେ ସୁରକ୍ଷା କରିବା ଆମର ହେଉଛି ପିଲେମାନେ ଆମର ପ୍ରଥମ କର୍ତ୍ତବ୍ୟ। ପରିବେଶର ପାର୍ଥକ୍ୟ ହେତୁ ଗୋଟିଏ ପ୍ରାକୃତିକ ପରିବେଶରେ ଦେଖାଯାଉଥିବା ଜୀବଗୋଷ୍ଠୀର ବିଭିନ୍ନ ଓ ପ୍ରାକୃତିକ ପରିବେଶରେ ଜୀବଗୋଷ୍ଠୀଠାରୁ ଭିନ୍ନ ହୋଇଥାଏ। ପୃଥିବୀର ସମସ୍ତ ପ୍ରାକୃତିକ ପରିବେଶକୁ ଏକାଠି ନେଇ ବିଚାର କଲେ ଜୀବଜଗତର ବିବିଧତା କେତେ ବ୍ୟାପକ ତାହା ସହଜରେ ଅନୁମେୟ। ତେଣୁ ଆମେ ସମସ୍ତ ପ୍ରାକୃତିକ ପରିବେଶ ପୃଥିବୀରେ ଯେତେ ଅଛି ଯେତେ ଦେଶ ସବୁ ପ୍ରାକୃତିକ ପରିବେଶକୁ ଏକାଠିକୁ ନେଇ ବିଚାର କଲେ ଜୀବଜଗତର ବିବିଧତା ଯେକୌଣସି ବ୍ୟାପାରରେ ତାହା ସହଜରେ ଅନୁମେୟ। ପୃଥିବୀ ପୃଷ୍ଠରେ ଆଜି ଯେଉଁ ଜୈବ ବିବିଧତା ବା ଜୀବଜଗତର ବିବିଧତା ଦେଖାଯାଇଛି ତାହା ପ୍ରକୃତରେ କୋଟି କୋଟି ବର୍ଷର ଜୈବ ପରିବର୍ତ୍ତନରେ ପରିବର୍ତ୍ତନ ହୋଇଛି। ଆମେ ଆଜି ଯେଉଁ ଅବସ୍ଥାରେ ପହଞ୍ଚିଛେ ଯେ ପୃଥିବୀରେ କୋଟି କୋଟି ବର୍ଷ ହେଲାଣି ବିଭିନ୍ନ ପ୍ରକାର ଜୀବ ଦେଖାଦେଇଛନ୍ତି ପୁଣି ପିଲେ ପ୍ରାକୃତିକ ବିପର୍ଯ୍ୟୟ ଫଳରେ ସେଇ ବଡ଼ ବଡ଼ ଜୀବମାନଙ୍କର ବିଲୁପ୍ତ ହୋଇଯାଇଛି ପିଲେ। ତାପରେ ବର୍ତ୍ତମାନ ପୃଥିବୀ ପୃଷ୍ଠରେ ବେଶୀ ଶ୍ରେଷ୍ଠ ଜୀବ ରୂପେ ଆମେ ପରିଗଣିତ ହେଉଛେ ବର୍ତ୍ତମାନ କିନ୍ତୁ ଆଗେ ଆମେ ଶ୍ରେଷ୍ଠ ଜୀବ ନଥିଲୁ ଆଗେ ଡାଇନୋସର ମଧ୍ୟ ଶ୍ରେଷ୍ଠ ଜୀବ ଥିଲା। ଏହିପରି କୋଟି କୋଟି ବର୍ଷ ପୂର୍ବେ ପୃଥିବୀରେ ଅସଂଖ୍ୟ ଜୀବର ସୃଷ୍ଟି ହୋଇଛି ଏବଂ ତା'ର ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ଫଳରେ ତା'ର ମଧ୍ୟ ବିଲୁପ୍ତ ହୋଇଛି।
ତେଣୁ ଏ ବିଚିତ୍ରମୟ ପୃଥିବୀ ଏ ବିଚିତ୍ରମୟ ବ୍ରହ୍ମାଣ୍ଡରେ ଆମେ ଅବା କ'ଣ ପିଲେ, ତେଣୁ ଆମକୁ ସମ୍ୟକ ଏତିକି ଗୋଟିଏ ବହି କେତେ ପୃଷ୍ଠାର ଦିଆହେଇଛି, ଆମେ ତା ଦେହରୁ ପଢ଼ି କିଛି ମାନେ ଜ୍ଞାନ ଆହରଣ କରିବା ଏବଂ ଆଗକୁ ଆଗକୁ ଏ ପୃଥିବୀ ଉପରେ ଗବେଷଣା କରିବା। ତେଣୁ ପୃଥିବୀରେ ଯେତେ ପ୍ରକାର ଜୀବ ବସବାସ କରନ୍ତି ତାଙ୍କ ବିଷୟରେ ଜାଣିବା। ତେଣୁ ପିଲେ ଗୋଟିଏ କଥା ଦେଖ, ଆମର ଜନସଂଖ୍ୟା ବିସ୍ଫୋରଣ ଫଳରେ ଅନେକ ଜୀବମାନଙ୍କର ମଧ୍ୟ ବିଲୁପ୍ତ ଘଟିଛି, ଅନେକ ଉଦ୍ଭିଦମାନଙ୍କର ମଧ୍ୟ ବିଲୁପ୍ତ ଘଟିଛି। ତେଣୁ 8 ନମ୍ବର ପ୍ରଶ୍ନ ଆସିବ ତୁମକୁ ନିଶ୍ଚିତ ଭାବେ, ପୃଥିବୀରେ ପ୍ରାୟ 1.5 ଲକ୍ଷରୁ ଅଧିକ ଜାତିର ଜୀବ ଦେଖାଯାଆନ୍ତି। ଲେଖ, ପୃଥିବୀରେ ପ୍ରାୟ 15 ଲକ୍ଷରୁ ଅଧିକ ଜାତିର ଜୀବ ଦେଖାଯାଆନ୍ତି। ଲେଖିଲ ପିଲେ, ପୃଥିବୀରେ ପ୍ରାୟ 15 ଲକ୍ଷରୁ ଅଧିକ ଜାତିର ଜୀବ ଦେଖାଯାଆନ୍ତି। ଡ୍ୟାସ୍ରୁ ଅଧିକ ଜାତିର ଜୀବ ନା 15 ଲକ୍ଷରୁ ଅଧିକ ଜାତିର ଜୀବ ଆମ ପୃଥିବୀରେ ଦେଖାଯାଆନ୍ତି। ତାପରେ 9 ନମ୍ବର ପ୍ରଶ୍ନ ଆସିବ ପିଲେ, ସିଷ୍ଟେମାଟିକସ୍ ବା ଟାକ୍ସୋନୋମି କହିଲେ କ'ଣ ବୁଝ। 9 ନମ୍ବର ପ୍ରଶ୍ନ ଲେଖ ପିଲେ, ଟାକ୍ସୋନୋମି ବା ସିଷ୍ଟେମାଟିକସ୍ କହିଲେ କ'ଣ ବୁଝ। ତେଣୁ ମୋ କୁନି କୁନି ପିଲା ନିଶ୍ଚିତ ବୁଝିପାରିବ, ସାଇନ୍ସ ପେପର 2 ଏଇଭଳି ପଢ଼ାଯିବ। ତେଣୁ ତୁମେ ନୋଟ୍ କରିବ, ତାକୁ ମନେ ରଖିବ, ଏଇଟା ଗୋଟିଏ ବୁଝିବା ବେଶୀ କିଛି କଥା ନୁହେଁ, ବହିରେ ଲେଖା ହେଇଛି, ତାକୁ ଟିକେ ମନେ ରଖିବ। ଯେଉଁ ପିଲା କହିବ ବୁଝିପାରୁନି, ବହିଟାକୁ ଧୀରସ୍ଥିରେ ତୁମେ ପଢ଼ିବାକୁ ପଡ଼ିବ ଏବଂ ତୁମ ମନକୁ ସନ୍ତୁଳିତ କରିବାକୁ ପଡ଼ିବ ଏବଂ ତାକୁ ମନେ ରଖିବାକୁ କିଛି ପଡ଼ିବ। ତାପରେ ଦେଖ, ସିଷ୍ଟେମାଟିକସ୍ ବା ଟାକ୍ସୋନୋମି କହିଲେ କ'ଣ ବୁଝ। 9 ନମ୍ବର ପ୍ରଶ୍ନ ଲେଖ, ଜୀବମାନଙ୍କ ବିଷୟରେ ଉତ୍ତର ଲେଖ, ଜୀବମାନଙ୍କ ବିଷୟରେ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରି ପ୍ରଥମେ ଶ୍ରେଣୀ ବିଭାଗ କରାଯାଏ। ପ୍ରଥମେ କ'ଣ କରାଯାଏ ପିଲେ? ଶ୍ରେଣୀ ବିଭାଗ କରାଯାଏ। ଲେଖିଲେ ତ ଟାକ୍ସୋନୋମି ବା ସିଷ୍ଟେମାଟିକସ୍ କ'ଣ ଆଉ ଥରେ କହୁଛି, ଜୀବମାନଙ୍କ ବିଷୟରେ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ କରାଯାଏ। ବୈଜ୍ଞାନିକ ଭାଷାରେ ଏହି ପଦ୍ଧତିକୁ ଆମେ ଟାକ୍ସୋନୋମି ବା ସିଷ୍ଟେମାଟିକସ୍ କହିଥାଉ। ବୋଲେ ବୁଝିପାରିଲ? ତାପରେ ଆସିବା ସିଷ୍ଟେମାଟିକସ୍ ବା ଟାକ୍ସୋନୋମି ପରେ ତାପରେ ଆସିବା ଏହା ବ୍ୟତୀତ ପରିବେଶ ବିଜ୍ଞାନ ବା ଇକୋଲୋଜି, କୃଷି ବିଜ୍ଞାନ ବା ଏଗ୍ରିକଲଚର ସାଇନ୍ସ, ପବ୍ଲିକ୍ ହେଲ୍ଥ ବା ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା, ପରିଚାଳନା, ପ୍ରୟୋଗ ଇତ୍ୟାଦି ଜୀବମାନଙ୍କ ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିନା ସମ୍ଭବ ହୋଇନଥାଏ। ପିଲେ ବର୍ତ୍ତମାନ ଆମର ଯେଉଁ ବର୍ତ୍ତମାନ ମେଡ଼ିକାଲ ସାଇନ୍ସ ଏତେ ଡେଭଲପ୍ ହେଇଛି, କେମିତି ଡେଭଲପ୍ ହେଇଛି ନା ଏଇ ସିଷ୍ଟେମାଟିକସ୍ ବା ଶ୍ରେଣୀ ବିଭାଗ ହେବା ଦ୍ୱାରା, ଯେ ବିଭିନ୍ନ ଜୀବମାନଙ୍କ ବିଷୟରେ ଅଧିକ ତଥ୍ୟ ଆମେ ଜାଣିପାରିଲେ ତାହାଦ୍ୱାରା ମାନେ ତାଙ୍କ ବିଷୟରେ ଥିବା ରୋଗ ବୈରାଗ ବିଷୟରେ ଆମେ ଅଧିକ ତଥ୍ୟ ମଧ୍ୟ ସଂଗ୍ରହ କରିପାରିବା। ତେଣୁ ତାକୁ କିପରି ଚିକିତ୍ସା କରାଯାଇପାରିବ ତାକୁ ଆମେ ମେଡ଼ିକାଲ ସାଇନ୍ସରେ ପ୍ରୟୋଗ କଲେ। ତେଣୁ ଜୀବମାନଙ୍କ ମଧ୍ୟରେ ଅଧିକ ତଥ୍ୟ ଜାଣିବା ପାଇଁ ଆମେ ଯେଉଁ ପଦ୍ଧତି ଅବଲମ୍ବନ କରୁ ତାକୁ ଡ୍ୟାସ୍ ପଦ୍ଧତି କହନ୍ତି ପିଲେ, ଟାକ୍ସୋନୋମି ବା ସିଷ୍ଟେମାଟିକସ୍। ସମସ୍ତଙ୍କ ପାଇଁ ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତେଣୁ ଆଜି ଯେଉଁ କୃଷି ବିଜ୍ଞାନ ବା ଡେଭଲପ୍ ହେଇଛି, ଏଗ୍ରିକଲଚର ସାଇନ୍ସ ଡେଭଲପ୍ ହେଇଛି, ଇକୋଲୋଜି ବା ପରିବେଶ ବିଜ୍ଞାନ ଯେଉଁ ଡେଭଲପ୍ ହେଇଛି, ପବ୍ଲିକ୍ ହେଲ୍ଥ ଯେଉଁ ଡେଭଲପ୍ ହେଇଛି, ତାହା କେବଳ ଏଇ ଆମେ ଯେଉଁ ପଦ୍ଧତି ଆମେ ଜୀବମାନଙ୍କ ବିଷୟରେ ଜାଣିବା ପାଇଁ ଯେଉଁ ଟାକ୍ସୋନୋମି ବା ସିଷ୍ଟେମାଟିକସ୍ ପଦ୍ଧତି ଅବଲମ୍ବନ କଲୁ, ସେଥିପାଇଁ ଏ ଆଜି ଏ ସାଇନ୍ସ ଗୁଡ଼ିକ ଆଜି ଏତେ ଡେଭଲପ୍ ହେଇଛି। ତେଣୁ ଆମେ ଗୋଟେ ଉନ୍ନତ ଜୀବ ରୂପରେ ପୃଥିବୀରେ ପରିଗଣିତ ହେଉଛେ। ତେଣୁ ସବୁ ଜୀବଙ୍କ ଉପରେ ଆମେ ପ୍ରାଧାନ୍ୟ ବିସ୍ତାର କରିପାରୁଛୁ। ତେଣୁ ପିଲେ ଦେଖ, ଏ ଯେଉଁ ସିଷ୍ଟେମାଟିକସ୍ ବା ଆମର ଟାକ୍ସୋନୋମି ପଦ୍ଧତି ପ୍ରଥମେ ବୈଜ୍ଞାନିକ ଜଣେ ବାହାର କରିଥିଲେ, ତାଙ୍କ ବିଷୟରେ ଜାଣିବା। 10 ନମ୍ବର ପ୍ରଶ୍ନ ଲେଖ, ତାପରେ ଲେଖ, ସ୍ୱିଡେନର ସୁନାମଧନ୍ୟ ବା ଇଏ ବୈଜ୍ଞାନିକ ଲେଖ। 10 ନମ୍ବର ପିଲେ, ସ୍ୱିଡେନର ସୁନାମଧନ୍ୟ ବୈଜ୍ଞାନିକ ଡ୍ୟାସ୍
ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ। ପିଲେ 10 ନମ୍ବର ପ୍ରଶ୍ନ ଲେଖ, ସ୍ୱିଡେନର ସୁନାମଧନ୍ୟ ବୈଜ୍ଞାନିକ ଡ୍ୟାସ ଓ ଡ୍ୟାସ ଆଉ ଥରେ ଲେଖ, ସ୍ୱିଡେନର ସୁନାମଧନ୍ୟ ବୈଜ୍ଞାନିକ ଡ୍ୟାସକୁ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗର ପଦ୍ଧତିର ଜନକ ବୋଲି କୁହାଯାଏ। କାହାକୁ କହିଲେ ଇଏ ପିଲେ କହିଲ ନା ବୈଜ୍ଞାନିକ କ୍ୟାରୋଲସ୍ ଲିନିୟସ୍କୁ। ଲେଖ, ବୈଜ୍ଞାନିକ କ୍ୟାରୋଲସ୍ ଲିନିୟସ୍କୁ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ। କିଏ? କ୍ୟାରୋଲସ୍ ଲିନିୟସ୍କୁ। ତାପରେ ସିଏ ଯେଉଁ ଆମର 11 ନମ୍ବର ପ୍ରଶ୍ନ ଆସିବ, ସେ ଏହି ପଦ୍ଧତିକୁ ଡ୍ୟାସ୍ ନାମକ ପୁସ୍ତକରେ ଉପସ୍ଥାପନ କରିଥିଲେ। ସେ ଲେଖ, ତାପରେ 11 ନମ୍ବର ପ୍ରଶ୍ନ, ସେ ଏହି ପଦ୍ଧତିକୁ ଡ୍ୟାସ୍ ପୁସ୍ତକରେ ପ୍ରଥମେ ଉପସ୍ଥାପନ କରିଥିଲେ। ପିଲେ ଲେଖ, ତେଣୁ ସେ ଆମର ଯେଉଁ 11 ନମ୍ବର ପ୍ରଶ୍ନ ଆଉ ଥରେ ତ ମୁଁ କହିଦେଉଛି, ସେ ଯେଉଁ ପଦ୍ଧତି ଅବଲମ୍ବନ କରିଥିଲେ ସେହି ପଦ୍ଧତିକୁ ଡ୍ୟାସ୍ ନାମକ ପୁସ୍ତକରେ ରଚୟିତା ମାନେ ଡ୍ୟାସ୍ ନାମକ ପୁସ୍ତକରେ ଉପସ୍ଥାପନ କରିଥିଲେ, ସିଷ୍ଟେମ୍ ଆ ନେଚର୍ ନାମକ ପୁସ୍ତକରେ। ତାହେଲେ ତମକୁ ଏଇଠି ଗୋଟେ ମନେ ରଖିବାକୁ ପଡ଼ିବ, ସ୍ୱିଡେନ୍ ଦେଶର ବୈଜ୍ଞାନିକକୁ ଆମେ କ୍ୟାରୋଲସ୍ ଲିନିୟସ୍କୁ ଏଇ ସିଷ୍ଟେମ୍ ମାନେ ଟ୍ୟାକ୍ସୋନୋମି ପଦ୍ଧତିର ଜନକ ବୋଲି କହିବା। ସେଇ ପଦ୍ଧତିକୁ ସିଷ୍ଟେମ୍ ଆ ନେଚର୍ ନାମକ ପୁସ୍ତକରେ ଉପସ୍ଥାପନ କରିଥିଲେ। ତମମାନଙ୍କ ପାଇଁ ଏଇଟା ନିତ୍ୟାନ୍ତ ଦରକାର, ତାକୁ ମନେ ରଖିବ। 12 ନମ୍ବର ପ୍ରଶ୍ନଟି ପିଲେ ଲେଖ, ICBMର ପୁରା ନାମ ICBM, କ୍ୟାପିଟାଲ ଆଇ, କ୍ୟାପିଟାଲ ସି, କ୍ୟାପିଟାଲ ବି, କ୍ୟାପିଟାଲ ଏନ୍, ICBMର ପୁରା ନାମ ଲେଖ। ଲେଖ, ICBMର ପୁରା ନାମ ହେଲା, ଆଇରେ ହେଲା ଇଣ୍ଟରନ୍ୟାସନାଲ, ସିରେ ହେଲା ପିଲେ କୋର, ବିରେ ହେଲା ଅଫ୍ ବାୟୋଲୋଜିକାଲ ନୋମେନେ କ୍ଲେଚର, ICBM ନୋମେନେ କ୍ଲେଚର। ତେଣୁ ଆଉ ଥରେ ମନେ ରଖ, ICBMର ପୁରା ନାମ ଆଇରେ ହେଲା ଇଣ୍ଟରନ୍ୟାସନାଲ, ସିରେ ହେଲା କୋର, ବିରେ ହେଲା ଅଫ୍ ବାୟୋଲୋଜିକାଲ ନୋମେନେ କ୍ଲେଚର। ତେଣୁ ICBMର ପୁରା ନାମ ଲେଖିଲ। ତାପରେ ଆମେ ଆସିବା ଯେଉଁ ପଦ୍ଧତି ଗୁଡ଼ିକ ସ୍ୱିଡେନ୍ ଦେଶର କ୍ୟାରୋଲସ୍ ଲିନିୟସ୍ ଯେଉଁ ପଦ୍ଧତି ଟ୍ୟାକ୍ସୋନୋମି ପଦ୍ଧତି ବା ସିଷ୍ଟେମାଟିକସ୍ର ଜନକ ବୋଲି ଆମେ କହିଲେ, ତେଣୁ ସେ ପଦ୍ଧତି କ'ଣ ତା ବିଷୟରେ ଅଧିକ ଆମେ ତଥ୍ୟ ବର୍ତ୍ତମାନ ଜାଣିବାକୁ ଚେଷ୍ଟା କରିବା। ତେଣୁ 12 ନମ୍ବର ପ୍ରଶ୍ନ ଲେଖ ପିଲେ, ଜାତି କ'ଣ? 12 ନମ୍ବର ପ୍ରଶ୍ନ, ଜାତି କ'ଣ? ଆମେ 15ଟି କ୍ୱେଶ୍ଚିନ୍ ଫାଷ୍ଟ ଭିଡ଼ିଓରେ ଛାଡ଼ୁଛୁ, ତେଣୁ ତୁମମାନେ ଦେଖିବ। ତେଣୁ 12 ନମ୍ବର ପ୍ରଶ୍ନ ଲେଖ ପିଲେ, ଜାତି କ'ଣ? ପ୍ରଥମେ ଆସିଲା ଜାତି, ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ଲେଖ ଟ୍ୟାକ୍ସୋନୋମି ପଦ୍ଧତି ଅନୁସାରେ। ଆଉ ଥରେ ଲେଖ, ମୁଁ ଡାକୁଛି 12 ନମ୍ବର, ଟ୍ୟାକ୍ସୋନୋମି ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ, ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ଡ୍ୟାସ୍ କହନ୍ତି। ହେଲେ କ'ଣ କହନ୍ତି? ଜାତି କହନ୍ତି। ତାହେଲେ ଜାତି କ'ଣ? ତମ 12 ନମ୍ବର ପ୍ରଶ୍ନ ଆସିବ, ଜାତି କ'ଣ? ତମେ ଫାଷ୍ଟ ଲେଖିବ ଯେ କ'ଣ ଲେଖିବ ନା ସିଷ୍ଟେମା କ'ଣ ଟ୍ୟାକ୍ସୋନୋମି ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ଆମେ ଜାତି ବୋଲି କହିଥାଉ। ପିଲେ ଲେଖିଲ 12 ନମ୍ବର ପ୍ରଶ୍ନ, ତାପରେ ଶୁଣ ଟିକେ, କୌଣସି ଏକ ଜାତିର ଅନ୍ତର୍ଭୁକ୍ତ ସମସ୍ତ ଜୀବ ସର୍ବୋତ୍ତ ଭାବେ ଏକାପରି। ତେଣୁ ପ୍ରଥମେ ଆମେ ଲାଇଫ୍ ସାଇନ୍ସ ବା 9ମ ଶ୍ରେଣୀରେ ଆମର ବିଜ୍ଞାନଟା ଦୁଇ ଭାଗ ହେଇଯାଇଛି ପିଲେ, ଗୋଟେ ଲାଇଫ୍ ସାଇନ୍ସ, ଫିଜିକାଲ ସାଇନ୍ସ। ତେଣୁ ଲାଇଫ୍ ସାଇନ୍ସରେ ଏଇଟା ଫାଷ୍ଟ ପାର୍ଟ, କାରଣ ଆମେ ଉଦ୍ଭିଦ ଆଉ ଜୀବମାନଙ୍କ ବିଷୟରେ ଜାଣିବା, ସେଥିପାଇଁ ଉଦ୍ଭିଦ ଆଉ ଜୀବମାନଙ୍କ ବିଷୟରେ ଜାଣିବା ପାଇଁ ବା ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ ଆମେ ଏକ ପଦ୍ଧତି ଅବଲମ୍ବନ କରୁ, ସେଇ ପଦ୍ଧତିକୁ ଟ୍ୟାକ୍ସୋନୋମି ବା ସିଷ୍ଟେମାଟିକସ୍ କହୁ। ତେଣୁ ସେଇ ବିଷୟରେ ଆଜି ଆଲୋକପାତ ହେଉଛି, ଆଉ କିଛି ଗୋଟେ ବଡ଼ କଥା ପିଲେ ନୁହେଁ। ତେଣୁ ତୁମକୁ ଆ ପୂର୍ବରୁ ସର୍ଟ କ୍ୱେଶ୍ଚିନ୍ କିଛି ଅଛି ଡାକିଦେଲି, ତେଣୁ ସେଇ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ ମାନେ ମନେ ରଖିଲେ ମଧ୍ୟ
ତମେ ନିଶ୍ଚିତ ଉନ୍ନତି ହବ ତମର। ତେଣୁ ପିଲେ ଆଉ ଥରେ ତମକୁ ମନେ ପକେଇ ଦେଉଛି, ଭିଡ଼ିଓଟିକୁ ଦେଖି ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବ ନାହିଁ, ତାହା ଆମ ପାଇଁ ଗୋଟିଏ ଆଶୀର୍ବାଦ ସ୍ୱରୂପ ହବ ପିଲେ। ତାପରେ ଦେଖ ପିଲେ, ଆଗକାଳରେ ଜୀବଜଗତର ଶ୍ରେଣୀ ବିଭାଗ ପାଇଁ ମୁଖ୍ୟତଃ ବାହ୍ୟ ଲକ୍ଷଣ କଥା ବିଚାର କରାଯାଉଥିଲା, କିନ୍ତୁ ଆଧୁନିକ ଶ୍ରେଣୀ ବିଭାଗ ପଦ୍ଧତିରେ ଜୀବର ବାହ୍ୟ ଲକ୍ଷଣ ଗୁଡ଼ିକ ସହିତ ତାର ଶରୀର କ୍ରିୟା, କୋଷ ବିଜ୍ଞାନ, ଗୁଣତତ୍ତ୍ୱ ଇତ୍ୟାଦି ବିଷୟ ବିଚାରକୁ ନିଆଯାଇଥାଏ। ତାପରେ ଆସିବା ପିଲେ ପ୍ରଜାତି କ'ଣ, ଜାତି ଆମର ଯେଉଁ ଟ୍ୟାକ୍ସୋନୋମି ବା ସିଷ୍ଟେମାଟିକସ୍ ପଦ୍ଧତିକୁ ଶ୍ରେଣୀ ବିଭାଗ କଲେ, ତେଣୁ କ୍ଷୁଦ୍ରତମ ଶ୍ରେଣୀ ବିଭାଗକୁ ଆମେ ଜାତି କହିଲେ। ତାପରେ ଆସିବା ଆମେ ଆଗେ କ୍ଷୁଦ୍ରରୁ ଧୀରେ ଧୀରେ ଉପରକୁ ଯିବା, ତେଣୁ କ୍ଷୁଦ୍ରତମ ଅଂଶକୁ ଆମେ ଜାତି କହିଲେ। ତାପରେ ଆସିଲା 13 ନମ୍ବର ପ୍ରଶ୍ନ, ପ୍ରଜାତି କ'ଣ ପିଲେ ଲେଖିଲ, ପ୍ରଜାତି କ'ଣ, ଏକ ବା ଏକାଧିକ ଜାତିକୁ ନେଇ ଲେଖ, ଏକ ବା ଏକାଧିକ ଜାତିକୁ ନେଇ ଗୋଟିଏ ପ୍ରଜାତି ଗଠିତ ହୋଇଥାଏ, ଏକ ବା ଏକାଧିକ ଜାତିକୁ ନେଇ ଗୋଟିଏ ପ୍ରଜାତି ଗଠିତ ହୋଇଥାଏ। ତାହେଲେ 13 ନମ୍ବର ପ୍ରଶ୍ନ ଲେଖିଲ ପିଲେ, ପ୍ରଜାତି କ'ଣ, ଏକ ବା ଏକାଧିକ ଜାତିକୁ ନେଇ ଆମେ ଗୋଟିଏ କ'ଣ ଗଠନ କରିଥାଉ, ପ୍ରଜାତି ଗଠନ କରିଥାଉ। ତାପରେ 14 ନମ୍ବରକୁ ଆସ, ତାପରେ ପ୍ରଜାତି କ'ଣ, ସପୋଜ ଗୋଟେ ପ୍ରଜାତି ବି ତମେ ଜାଣିଥିବ, ଗୋଟେ ଉଦାହରଣ ଦିଅ, ଧର ସପୋଜ ସେଇ 13 ନମ୍ବରରେ ଲେଖ, 14 ନମ୍ବର ପ୍ରଶ୍ନ, ଗୋଟେ ପ୍ରଜାତିର ଉଦାହରଣ ଦିଅ ତମ ପାଇଁ ପିଲେ, ଗୋଟେ ପ୍ରଜାତିର ଉଦାହରଣ ଦିଅ 13 ନମ୍ବର ପ୍ରଶ୍ନ। ତାହେଲେ ଏକ ପ୍ରଜାତିର ଉଦାହରଣ ହେଲା, ଲେଖ, ସିଂହ, ବାଘ, କଲରାପତ୍ରିଆ, ବାଘ, ବିରାଡ଼ି, ଏ ସମସ୍ତ ବିରାଡ଼ି ଜାତିର ପ୍ରାଣୀ ବା ଫେଲିସ୍ ପ୍ରଜାତିର ଅନ୍ତର୍ଭୁକ୍ତ। ଯେତେ କଲରାପତ୍ରିଆ ବାଘ ରହିଲା, ବାଘ ରହିଲା, ବିରାଡ଼ି ରହିଲା, ଇଏ ଗୋଟିଏ ଫେଲିସ୍ ପ୍ରଜାତିର ଅନ୍ତର୍ଭୁକ୍ତ। ତେଣୁ ତମେମାନେ ସମସ୍ତେ ମନେ ରଖିବ, ପ୍ରଜାତି କେମିତି, ପ୍ରଜାତି କହିଲେ ଆମେ ସବୁ ପ୍ରକାର, ଆମେ ଯେତେ ପ୍ରକାର ଜାତି ରହିଲା, ଧର ମନୁଷ୍ୟ, ଶିମ୍ପାଜି, ଯେତେ ପ୍ରକାର ଇଏ ଆମେ ସମସ୍ତେ ଗୋଟିଏ ଗୋଟିଏ ପ୍ରଜାତିର ଅନ୍ତର୍ଭୁକ୍ତ। ଯେପରି ତମେ ଜାଣିଛ, ଛୋଟବେଳେ ମାଆ ମାନେ ବା ପିଲା ବଡ଼ ଲୋକମାନେ କହନ୍ତି, ବାଘ ନ ଦେଖି ବିରାଡ଼ି ଦେଖ, ତା ଅର୍ଥ ସେମାନେ ଗୋଟିଏ ପ୍ରଜାତିର ବାଘ, କଲରାପତ୍ରିଆ ବାଘ, ଯେତେ ପ୍ରକାର ସିଂହ, ତେଣୁ ଇଏ ବାଘ, ବିରାଡ଼ି, ଇଏ ସବୁ ଗୋଟିଏ ଫେଲିସ୍ ପ୍ରଜାତିର ଅନ୍ତର୍ଭୁକ୍ତ। 14 ନମ୍ବର ପ୍ରଶ୍ନକୁ ଚାଲ ପିଲେ, ସେମାନଙ୍କର ବୈଜ୍ଞାନିକ ନାମ ଯଥାକ୍ରମେ ଫେଲିସ୍ ଲିଓ, ଫେଲିସ୍ ଟ୍ରାଇଗ୍ରିସ୍, ଫେଲିସ୍ ଫାଇଡ଼ସ୍, ଫେଲିସ୍ ଡୋମାଷ୍ଟିକ୍, ସେହିପରି ବରଗଛର ନାମ ଫାଇକସ୍ ବେଙ୍ଗୋଲିସିସ୍ ହୋଇଥିବା। ତାହେଲେ ପିଲେ, ତାହେଲେ ତମେ ମାନେ ନିଶ୍ଚିତ ଭାବେ ମନେ ରଖିବ, ପ୍ରଜାତିର କେତେ ଗୁଡ଼ିଏ ନାମ ଲେଖ, 14 ନମ୍ବର 14 ନମ୍ବର ପ୍ରଶ୍ନ, ପ୍ରଜାତିର କେତେ ଗୁଡ଼ିଏ ନାମ ଲେଖ। ତାହେଲେ 14 ନମ୍ବର ପ୍ରଶ୍ନ ଲେଖ ପିଲେ, କେତେ ଗୁଡ଼ିଏ ପ୍ରଜାତିର ନାମ ହେଲା, ଫେଲିସ୍ ଲିଓ, ଫେଲିସ୍ ଟାଇଗ୍ରିସ୍, ଫେଲିସ୍ ପାରାଡ଼ସ୍, ଫେଲିସ୍ ଡୋମାଷ୍ଟିକା ପିଲେ ମନେ ରଖିଲ। ତାପରେ 15 ନମ୍ବର ପ୍ରଶ୍ନକୁ ଆସ, ବରଗଛର ନାମ ଡ୍ୟାସ୍, ବରଗଛର ବୈଜ୍ଞାନିକ ନାମ ଡ୍ୟାସ୍ ଲେଖିଲ ପିଲେ 15 ନମ୍ବର ପ୍ରଶ୍ନ, ବରଗଛର ବୈଜ୍ଞାନିକ ନାମ ଡ୍ୟାସ୍, ଫାଇକସ୍ ବେଙ୍ଗାଲେନ୍ସିସ୍, ବରଗଛର ବୈଜ୍ଞାନିକ ନାମ ହେଲା ପିଲେ ଫାଇକସ୍ ବେଙ୍ଗାଲେନ୍ସିସ୍, ବେଙ୍ଗାଲେନ୍ସିସ୍। ତାହେଲେ ଫାଇକସ୍ ବେଙ୍ଗାଲେନ୍ସିସ୍ କାହାର ବରଗଛର ବୈଜ୍ଞାନିକ ନାମ। ତାପରେ ସେଇ 15 ନମ୍ବରରେ ଲେଖ, ଅଶ୍ୱସ୍ଥ ଗଛର ବୈଜ୍ଞାନିକ ନାମ ଡ୍ୟାସ୍, ଫାଇକସ୍ ରିଲିଜିଓସା, ଫାଇକସ୍ ରିଲିଜିଓସା ପିଲେ ନାମ ଗୁଡ଼ିକ ଦୟାକରି ମନେ ରଖିବ, କାରଣ ମୁଁ ଜାଣିଛି ମୋର କୁନି କୁନି ପିଲା ବର୍ତ୍ତମାନ ସାଇନ୍ସ ଟୁ ଆମେ ପଢ଼ା ଆରମ୍ଭ କରିଛୁ, ତେଣୁ ସାଇନ୍ସ ଟୁ ପିଲେ ଏଇସବୁ ବଡ଼ ବଡ଼ ନାଁ ଆସିବ, ତେଣୁ ଏଇ ବଡ଼ ବଡ଼ ନାଁ ସହିତ ତମେ ମୁଖସ୍ଥ କରି ଅଭ୍ୟସ୍ତ ହେଲେ ନିଶ୍ଚିତ ଆଗକୁ ଗୋଟେ ଭଲ ଡକ୍ଟରଟେ ହେଇପାରିବ। ତେଣୁ ମୋର ପିଲାମାନେ ନିଶ୍ଚିତ ଭାବେ ତମେ ଡକ୍ଟର ହେବା ପାଇଁ ଲକ୍ଷ୍ୟ ରଖ। କିଛି ପିଲା ଆଉ ସମସ୍ତେ ତ ବୈଜ୍ଞାନିକ ହେବନି, କେତେକ ଡାକ୍ତର ହୁଅ ଟିକେ ପିଲେ, ତେଣୁ ଡାକ୍ତର ହେଲେ ଇଏ ମଣିଷ ସମାଜ ବର୍ତ୍ତମାନ ଯେଉଁ ରୋଗରେ ବୁଡ଼ିକି ରହିଛି ତା'ଠାରୁ ଉଦ୍ଧାର ହେବେ। ତେଣୁ ତମେମାନେ ଚାହିଁଲେ
ଆମର ମେଡିକାଲ ସାଇନ୍ସକୁ ବହୁତ ଆଗକୁ ନେଇପାରିବ। ତେଣୁ ପ୍ରଥମ କାମ ତୁମକୁ ପ୍ରଥମ କର୍ତ୍ତବ୍ୟ ଦିଆହେଲା ଏ ପୁସ୍ତକଟିକୁ ବିଟ୍ ବାଇ ବିଟ୍ ପଢ଼, ଯେତେ ଡିଫିକଲ୍ଟ ନା ହେଲେ ମଧ୍ୟ ତାକୁ ମନେ ରଖ। ତେଣୁ ଅଶ୍ୱସ୍ଥ ଗଛର ପିଲି ବୈଜ୍ଞାନିକ ନାମ ହେଉଛି ଡ୍ୟାସ୍ ଫାଇକସ୍ ରିଲିଜିଓସା। ସେମିତି 16 ନମ୍ବର ପ୍ରଶ୍ନ ଆସିବ, ମଣିଷର ବୈଜ୍ଞାନିକ ନାମ ଡ୍ୟାସ୍ ଲେଖ। ମଣିଷର ବୈଜ୍ଞାନିକ ନାମ ଡ୍ୟାସ୍, 16 ନମ୍ବର, ହୋମୋ ସାପିଏନ୍ସ ବୋଲି ଲେଖିଲ 16 ନମ୍ବର ପ୍ରଶ୍ନ। ହୋମୋ ସାପିଏନ୍ସ, ମଣିଷର ବୈଜ୍ଞାନିକ ନାମ ହୋମୋ ସାପିଏନ୍ସ। ତାପରେ ଆମେ 17 ନମ୍ବର ପ୍ରଶ୍ନକୁ ଯିବା, ଲିନିୟସ୍ଙ୍କ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ ବାଇନୋମିକାଲ ନୋମେନକ୍ଲେଚର କହନ୍ତି। ତାହେଲେ ଲେଖ 17 ନମ୍ବର ପ୍ରଶ୍ନ ବିଲେ ବାଇନୋମିଆଲ ନୋମେନକ୍ଲେଚର କହିଲେ କ'ଣ ବୁଝ। ଲେଖ ବିଲେ ବାଇନୋମିଆଲ, ବାଇନୋମିଆଲ ନୋମେନକ୍ଲେଚର କହିଲେ କ'ଣ ବୁଝ। ଲେଖିଲ ପିଲେ 17 ନମ୍ବର ପ୍ରଶ୍ନ, ଲେଖ ଲିନିୟସ୍ଙ୍କ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର କହନ୍ତି। ତମେ ଜାଣିଛ ଦ୍ୱିପଦ ଥିଲେ ବାଇନୋମିଆଲ ଆଲଜେବ୍ରାରେ ପଢ଼ିଛ, ତେଣୁ ଲିନିୟସ୍ଙ୍କ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ ଆମେ କ'ଣ କହୁ, ବାଇନୋମିଆଲ ନୋମେନକ୍ଲେଚର। ତେଣୁ ତାପରେ ଶୁଣ 17 ନମ୍ବର ପ୍ରଶ୍ନ ଗଲା ପିଲେ ପୂର୍ବରୁ, ତେଣୁ ଆମେ ସାଇନ୍ସଠୁ ପ୍ରଥମେ ଜୀବମାନଙ୍କ ବିଷୟରେ ପଢ଼ିବା। ଜୀବମାନେ କହିଲେ ଦୁଇ ପ୍ରକାର, ଉଦ୍ଭିଦ ଆଉ ଗୋଟିଏ ପ୍ରାଣୀ। ତେଣୁ ଉଦ୍ଭିଦ ବିଜ୍ଞାନ ଉପରେ ପ୍ରଥମେ ଆମେ ପଢ଼ୁଛେ, ତାପରେ ଆମେ ପ୍ରାଣୀ ବିଜ୍ଞାନକୁ ଯିବା। ତେଣୁ ଉଦ୍ଭିଦ ବିଜ୍ଞାନ ପଢ଼ିବା ପୂର୍ବରୁ ଉଦ୍ଭିଦ ହେଉ କି ପ୍ରାଣୀ ହେଉ, ତାଙ୍କୁ କିପରି ବିଭାଗ ସବୁ କରାହେଇଛି, କାହିଁକି ନା ତାଙ୍କ ବିଭାଗ ଗୁଡ଼ିକ କରାହେଲା କାହିଁକି, କାରଣ କ'ଣ ନା ତାଙ୍କ ବିଷୟରେ ଆମେ ଅଧିକ ତଥ୍ୟ କିଛି ଜାଣିପାରିବା। ଶ୍ରେଣୀ ବିଭାଗ କଲେ ତମେ ଦେଖିଛ ଫିଜିକାଲ ସାଇନ୍ସରେ ମୌଳିକ ପଦାର୍ଥ ଗୁଡ଼ିକୁ ପର୍ଯ୍ୟାୟ ଶ୍ରେଣୀ କରାଯାଇଛି ଦଶମ ଶ୍ରେଣୀରେ, କାହିଁକି ନା ସେମାନେ ସେ ମୌଳିକ ଗୁଡ଼ିକ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ। ତାହେଲେ ପିଲେ 17 ନମ୍ବର ତାହେଲେ ତମେ ଜାଣିଛ, ତାହେଲେ 17 ନମ୍ବର ପ୍ରଶ୍ନ ଡକା ହେଲା ବାଇନୋମିଆଲ ନୋମେନକ୍ଲେଚର କ'ଣ, କାରଣ ଲିନିୟସ୍ଙ୍କ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ ଆମେ ବାଇନୋମିଆଲ ନୋମେନକ୍ଲେଚର କହିଲୁ। ତେଣୁ ପିଲେ 17 ନମ୍ବର ପର୍ଯ୍ୟନ୍ତ ତମର ପ୍ରଶ୍ନ ରହିଲା, ତମର ଯାହା ଡାଉଟ୍ ରହିବ ତମେ କମେଣ୍ଟ ବକ୍ସରେ ଲେଖିବ। ନିଶ୍ଚିତ ପିଲେ ଭିଡ଼ିଓଟିକୁ ଦେଖି ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତେଣୁ ତମର ଟିକେ ଲାଇକ୍ ରହିଲେ, ସେୟାର ରହିଲେ ଆଉ ଆମ ପାଇଁ ଆଶୀର୍ବାଦ ସ୍ୱରୂପ ହେବ। ତେଣୁ ମୋର ବିଶେଷ ଅନୁରୋଧ, ତମେ କେବେ ବି ଭିଡ଼ିଓଟିକୁ ଦେଖି ଭୁଲିବ ନାହିଁ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ। ତେଣୁ ମାଆଙ୍କ ପାଖରେ ଟିକେ ସାଇଲେନ୍ସ କରିବା, ସାଇଲେନ୍ସ ସାଇଲେନ୍ସ ଓଭର।